ଆଜି ଶୁଣିବା ବ୍ୟାସକବି ଫକୀରମୋହନ ସେନାପତିଙ୍କ ଗଳ୍ପ ଗାରୁଡ଼ି ମନ୍ତ୍ର। ଏଇଟା ହେଲା 30-40 ବର୍ଷ ତଳର କଥା। କଟକରେ କଲେଜ ନୂଆ ବସିଛି, ଏଫ୍ଏ କ୍ଲାସ୍ ପର୍ଯ୍ୟନ୍ତ ପଢ଼ା ହୁଏ। ଉପର କ୍ଲାସ୍ରେ ଗୋଟି 15-16 ଛାତ୍ର, ସେଥିମଧ୍ୟରୁ 8-10 ଗୋଟି ମଫସଲିଆ ସହର ଭିତରେ ନାନା ଜାଗାରେ ବସା କରି ରହିଛନ୍ତି। ସେତେବେଳେ କଲେଜରେ ବୋର୍ଡ଼ିଂ ନଥିଲା। କଟକ ଚୌଧୁରୀ ବଜାର ଭିତରେ ଗୋଟିଏ ସାଦା ଦୋମହଲା କୋଠାରେ ବସା, ଛାତ୍ରଟିର ନାମ ମଦନ ମୋହନ। ନାମଟି ପରି ପିଲାଟି ମଧ୍ୟ ଦେଖିବାକୁ ମଦନ ମୋହନ। ବୟସ ଜଣାଯାଏ 16-17 ଭିତରେ। ବସାରେ ପୂଜାହାରୀ, ଗୋଟିଏ ଭଣ୍ଡାରୀ ଆଉ ସାଆନ୍ତ, ଏଇ ତିନି ଲୋକ। ହେଲେ କ'ଣ, କେହି ଭାର କାନ୍ଧେଇ, କେହି ବୋଝ ମୁଣ୍ଡେଇ, କେହି ତୁଚ୍ଛା ହାତରେ ରୋଜିନା 2-3 ଜଣ ଧୂଳିଗଡ଼ିଆ ଲୋକ ଯା ଆସ କରନ୍ତି। ଦିନେ ବୋଲି ଉପରୀ ଲୋକର ଛୁଟଣ ନାହିଁ। ଜିନିଷପତ୍ର ଧରି ଉପରୀ ଲୋକଙ୍କ ଯା ଆସ କରିବା ଦେଖି ବସା ଆଖପାଖ ଦୋକାନୀଏ ବୁଝିଲେଣି, ଏହି ବାବୁ ପିଲାଟି ମଫସଲର କୌଣସି ଜମିଦାର ଘରର ପୁଅ ହେବ। ଢେର ଦିନ ପାଖରେ ଥିବା ଲୋକର ପରିଚୟ ଜାଣିବା ପାଇଁ ଲୋକଙ୍କର ସହଜେ ଇଚ୍ଛା ବଳେ। ତା ଉପରେ ପୁଣି ବଡ଼ ଲୋକ ହେଲେ ଲୋକେ ଆଗ ପରିଚୟ ଖୋଜି ବସନ୍ତି। ପାଖ ଲୋକେ ସମସ୍ତେ ଜାଣିଗଲେଣି ପିଲାଟି ବଡ଼ ନଈ ପ୍ରଗଣାର ଶାଳପାଳ ତାଲୁକର ଜମିଦାର ଗୋଲାପ ଲୋଚନ ପଟ୍ଟନାୟକଙ୍କ ପୁଅ। ଏହା ମଧ୍ୟ ଜଣାଗଲାଣି ଜମିଦାରଙ୍କର ଏହି ଗୋଟିଏ ବୋଲି ପୁଅ। ପୃଥିବୀରେ ଯେତେ ପ୍ରକାରର ହତଭାଗ୍ୟ ଲୋକ ଅଛନ୍ତି, ଯଦି ସେମାନଙ୍କର ଶ୍ରେଣୀ ବିଭାଗ କରାଯାଏ, ଏକ ପୁଅ ବାପା ମା ନିଶ୍ଚିତ ପ୍ରଥମ ଶ୍ରେଣୀର ପ୍ରଥମରେ ପଡ଼ିବେ। ଏକଥା ଲେଖକ ତମ୍ବା ତୁଳସୀ ଶାଳଗ୍ରାମ ଛୁଇଁ ଦୃଢ଼ ରୂପେ ବୋଲିବାକୁ ପ୍ରସ୍ତୁତ ଅଛି। ପୁଅ ଖାଇ ନାହିଁ, ବାପା ମାଙ୍କର ଉପାସ। ପୁଅଟିର ବେରାମ, ଆଖିରେ ନିଦ ନାହିଁ, ପେଟରେ ଭୋକ ନାହିଁ, ଦିନ ରାତି ବିଛଣା ପାଖରେ ବସି ଜଗି ବସିଛନ୍ତି। ପୁଅଟି କାହିଁରେ ସୁଖରେ ରହିବ, ଦିନ ରାତି ଭାବନା, ଆପଣାର ତିନିଶିଆ ଲୁଗା, ପୁଅ ସକାଶେ ଯଥା ଉପରେ ଯଥା କିଣା ଲାଗିଛି। ଦେହର ରକ୍ତ ପରି ଟଙ୍କା ଗୁଡ଼ାକ ପୁଅ ପାଇଁ ଅକାରଣ ବା ସକାରଣ ପାଣି ପରି ଖର୍ଚ୍ଚ କରିବାକୁ ଟିକିଏ ହେଲେ ହାଲିଆ ହୋଇପଡ଼ନ୍ତି ନାହିଁ। ପରକାଳ ଗତି ପାଇଁ ପ୍ରଭୁଙ୍କ ନାମ ଶୁଣିବାକୁ ବି ବେଳ ମିଳେ ନାହିଁ। ବାପା ମାଙ୍କର ଯେତେ କିଛି ଧର୍ମ କାର୍ଯ୍ୟ, ସବୁଗୁଡ଼ିକ ପୁଅର ମଙ୍ଗଳ କାମନାରେ। ମଦନ କଟକରେ ପଢ଼ୁଛି, ବାପା ମାଙ୍କ ପିଣ୍ଡରେ ଅଛି ପ୍ରାଣ, ମନ ରହିଛି ପୁଅ ପାଖରେ। ରୋଜିନା ପୁଅର ଦେହପା ମଙ୍ଗଳ ବାତି ନ ପାଇଲେ ସାଆନ୍ତାଣୀ ଅଥୟ ହୋଇପଡ଼ନ୍ତି। କଟକ ସହର ଦୋକାନର ଚାଉଳ ଗୁଡ଼ାକ ପାଣି ପଶା, ବାଲିଗୁଡ଼ି ମିଶା, ମଳୁଖିଆ। ସାଆନ୍ତାଣୀ ଉପାସ ମଧ୍ୟରେ ପୋଇଲିମାନଙ୍କୁ ଲଗାଇ ଉଆପକ୍ଷିଆ ସରୁ ଉରିଆ କୁଟାଇ ବାହାଙ୍ଗି ବେଠିଆରେ କଟକ ପଠାଇଦେଲେ। ତୋଟାରୁ ପାଚିଲା କଦଳୀ କାନ୍ଦିଏ ଅଇଲା, ମା ମନ କେତେବା ବୁଝେ। ଆଗରୁ ହାଣ୍ଡିଏ ଫୁଲ ବଡ଼ିପରା ହୋଇଥିଲା, ସବୁ କଟକକୁ ଘେନିଯା, ଆଜି ପଠାଇବାକୁ କିଛି ନାହିଁ। ତୁଚ୍ଛା ହାତରେ ହେଲେ ଜଣେ ନଗଦୀ ପାଇକ ଧାଇଁ ଯାଇ ପୁଅକୁ ଦେଖିଆସୁ, ରୋଜିନା ଏହିପରି ଚାଲିଛି। ଜମିଦାର ଗୋଲାପଲୋଚନ ପଟ୍ଟନାୟକ ଆପେ ପାଠୁଆ ନହେଲେ କ'ଣ ହେଲା, ପାଠର ମର୍ଯ୍ୟାଦା ବୁଝନ୍ତି। ଏଥିସକାଶେ ସେ ଆଖି କାନ ବୁଝି ଇଂରାଜୀ ପାଠ ପଢ଼ିବା ସକାଶେ ପୁଅକୁ ବିଦେଶ ପଠାଇ ଦେଇଛନ୍ତି। ମଦନ ଉଛୁଣିକା କଲେଜର ସବା ଉପର କ୍ଲାସ୍ରେ ପଢ଼େ। କଲେଜ ପଢ଼ା ବହି ଛାଡ଼ି ବାହାର ବହି ଢେର ପଢ଼ିଲାଣି। ଭେଣ୍ଡିଆମାନେ ଉପନ୍ୟାସ ପଢ଼ିବାକୁ ସୁଖ ମଣନ୍ତି। ମଦନ ବି ଢେର ଗୁଡ଼ାଏ ଉପନ୍ୟାସ ପଢ଼ିଗଲାଣି। ମଦନ ପିଲାଟା ଖୁବ୍ ଗମ୍ଭୀର, ମନମରା ଲୋକ। ହେଲେ କ'ଣ, ଯୋଗିକା ରୋଗିକା ଭୋଗିକା ନିଶାନ, ଆଖସେ ଜାନ ଔର ଆଖସେ ପହିଚାନ। ପାଟି ଫିଟାଇ ନ କହୁ, ମଣିଷର ମନର କଥା ଆଖିରୁ ଧରା ପଡ଼ିଯାଏ। ଦେଖାଗଲାଣି ମଦନ ଉପନ୍ୟାସ ବହି ଖଣ୍ଡେ ହାତରେ ଧରି ଏକ ଧ୍ୟାନରେ ଭକ୍ ଭକ୍ କରି ଉପରକୁ ଅନାଇ ଢେର ବେଳେ ଯାଏ କ'ଣ ଭାବେ। ସଞ୍ଜବେଳେ ନଈକୂଳରେ ବସି ଏହିପରି ଭାବୁଥିବାର ଦେଖାଯାଏ। ମଦନ ସାଙ୍ଗ ପଢ଼ୁଆ ହୃଦୟର ବନ୍ଧୁ ଗୋକୁଳି ବାବୁ ମଦନର ଏପରି ଭାବ ଦେଖି ପଚାରିଲେଣି, ମଦନ ଏପରି କଣ ବସି କ'ଣ ଗୋଟାଏ ଭାବୁକିରେ? ବନ୍ଧୁ ପାଖରେ ମନର କଥା ଫେଇ କହିଲେ ମନ ଟିକେ ହାଲୁକା ହୁଏ। ଦିନେ ମଦନ ହଠାତ୍ କହି ପକାଇଲା, ଗୋକୁଳି ଏଇ ଉପନ୍ୟାସ ଖଣ୍ଡିକ ପଢ଼ିଲ, ନାୟକ ନାୟିକାଙ୍କର କେମନ୍ତ ମଧୁର ପ୍ରଣୟ ପଢ଼ିଲ? ଗୋକୁଳି ହସି ହସି କହିଲେ, ଓହୋ ବୁଝିଛି, ତମେ ଏହିପରି ଗୋଟେ ନାୟିକା ଖୋଜୁଛ ପରା। ଦୁଇ ବନ୍ଧୁ ଖୁବ୍ ହସାହସି ହେଲେ।
ମନୁଷ୍ୟ କୌଣସି କାର୍ଯ୍ୟରେ ଲାଗିପଡ଼ିବା ଆଗେ ତାହାର ମନର ତିନୋଟି ଅବସ୍ଥା ଘଟେ। ପ୍ରଥମେ ଅନୁଭୂତି, ଦ୍ୱିତୀୟ ଭାବନା, ତୃତୀୟ ଇଚ୍ଛା। ଗୀତାକାର ମଧ୍ୟ ସେହିପରି କଥାଟାଏ କହିଛନ୍ତି, ଧ୍ୟାୟତୋ ବିଷୟାନୁପୁଂସ ସଙ୍ଗସ୍ତେଷୁ ପଜାୟତେ। ତରୁଣ ବୟସର ତରଳ ମନ ପ୍ରଣୟ ଆଡ଼କୁ ସହଜରେ ଢଳିପଡ଼େ। ମଦନ ଉପନ୍ୟାସରେ ନାୟକ ନାୟିକାଙ୍କ ପ୍ରଣୟ କଥା ପଢ଼ି ପଢ଼ି ସ୍ଥିର କଲାଣି, ଏହିପରି କନ୍ୟାଟିଏ ପାଇଲେ ବିବାହ ହେବ, ସଙ୍ଗେ ସଙ୍ଗେ ମନରେ ପଡ଼ିଗଲା। କୁଜିପରି ନଈ ନଈ ଗୋଡ଼ ଟିପି ମଗମନା, ମୁଖଚନ୍ଦ୍ର ଆବୃତ ହାତେ ଲମ୍ବ ଓଢ଼ଣା, ଚୁ ଚୁ କଥା କହେ ହାଉଡ଼ି ସମାନା, ଘର କୋଣ ବାସିନୀ ବିରସ ବଦନା, ମାର୍ଜାର ଶିଶୁ ପରି ମୁଦ୍ରିତ ନେତ୍ରା, ତୈଳ ହରିଦ୍ରା ବିଲୋପିତ ଯାତ୍ରା। ହାଏ ହାଏ, ଦର ଫୁଟିଲା ପଦ୍ମଟିକୁ ବୋରଝାଞ୍ଜିରେ ଘୋଡ଼ାଇ ପକାନ୍ତି। ଦେଶର କି କୁପ୍ରଥା, କି କୁସଂସ୍କାର, ଛି ଛି ଛି, ଏପରି କାଠ କୁଣ୍ଢେଇଟାକୁ କିଏ ବାହା ହେବ, ମୁଁ ନହେବି ନାହିଁ ପଛକେ ବାହା। 4-6 ମାସ ଉତ୍ତାରେ ଦିନେ ଫୁଲ ସଞ୍ଜ ସମୟରେ ମୁଣ୍ଡରେ ଗାମୁଛା ଖଣ୍ଡେ ପାଗ କରି, ଗୁଡ଼ିଆ ଅଣ୍ଟାରେ ପାଛଡ଼ ଖଣ୍ଡେ ଭିଡ଼ା ଆଣ୍ଠୁ ଯାଏ ଧୂଳି, ଅଳ୍ପ ନଈ ନାହିଁ ଗୋଟିଏ ବୁଢ଼ା ବାଡ଼ି ଖଣ୍ଡେ ଠୁକ୍ ଠୁକ୍ କରି ବସା ଘର ଦୋମହଲା ଉପରକୁ ଉଠିଗଲେ। ହାତରେ ଢାଳଟିକୁ ଧରି ପିଠିରେ ସାନ ବୋକ୍ଚାଟିଏ ପକାଇ ପଛରେ ଜଣେ ଭଣ୍ଡାରୀ ଚାଲିଛି। ମଦନାବାବୁ ତାଙ୍କୁ ଦେଖି ଚମକି ପଡ଼ିଲା ପରି ହୋଇ ପଚାରିଲେ, ଇଏ ଅଜା ଆପଣ କୁଆଡ଼େ ଅଇଲେ? ଆରେ ଅଜାଙ୍କୁ ଗୋଡ଼ ଧୋଇବାକୁ ପାଣି ଦେ ରେ, ଧାଇଁଯା ଧାଇଁଯା ବଜାରରୁ ଜଳଖିଆ କିଣି ଆଣେ। ବୃଦ୍ଧ, ହେଉ ହେଉ ହେଉ, ସବୁ ହେବ, ତୁ ଏଠି ବ୍ୟସ୍ତ ହେଇ ପଡ଼ନା। ନବାଗତ ଏଇ ବୁଢ଼ାଟିକୁ ଚିହ୍ନେଇଦେବା ଦରକାର, ନହେଲେ ପାଠକ କିଛି ଛନ୍ଦି ହେବେ। ବୃଦ୍ଧ ନବଘନ ଦାସ, ସାଆନ୍ତାଣୀଙ୍କର ମାମୁଁ, ମଦନର ଅଜା। ଦାସେ ସାଆନ୍ତଙ୍କ ଘର ଛାମୁକରଣ, ହେଲେ କ'ଣ ହେଲା, ମଦନ ଠିକ୍ ଅଜା ପରି ଭକ୍ତି କରେ। ଅଜା ବି ମୁନିବ ପୁଅ ବୋଲି ତୁମେ ଆପଣ ନ କହି ତୁ ଆରେ ବୋଲି ଡାକନ୍ତି, ସେହିପରି ସ୍ନେହ କରନ୍ତି। ଦାସେ ଗୋଡ଼ ହାତ ଧୋଇ ଟିକିଏ ଗଡ଼ାଗଡ଼ି ଖଣ୍ଡେ କରି ଆସନରେ ବସିଛନ୍ତି। ଦିନେ ଆସନ୍ତି ନାହିଁ, ଆଜି କିଏ ଆସିଲେ, ମଦନର ମନ ଲାଗିଛି। ଯାଇ ପାଖରେ ବସିପଡ଼ି ପଚାରିଲା, ଅଜା କ୍ୟାଁ ଆସିଛନ୍ତି, କ'ଣ ଲୋଡ଼ା ବୋଲନ୍ତୁ, ଉଆସରେ ସବୁ ମଙ୍ଗଳ ତ? ବୃଦ୍ଧ, ଉଆସରେ ସବୁ ମଙ୍ଗଳ, ସମସ୍ତଙ୍କର ଦେହପା ଖୁବ୍ ଭଲ। ତେବେ ମଙ୍ଗଳ କଥାଟିଏ କହିବାକୁ ଆସିଛି, ଖୁବ୍ ଭଲ ମଙ୍ଗଳ କଥାଟିଏ କହିବାକୁ 10 କୋଶ ବାଟ ଧାଇଁ ଆସିଛି, ବୋଲିବି ବୋଲିବି, ତୁ କ୍ୟାଁ ଏତେ ଛାନିଆ ହେଉଛୁ। ମଦନ ଟିକେ ଲାଜ ପାଇଲା ପରି ହେଲା, ମାତ୍ର କିପରି ଝାଁ କରି କଥା ମନକୁ ବାଜିଗଲା, ଖୁବ୍ ଭଲ ମଙ୍ଗଳ କଥା, ଏଣେ ଚଞ୍ଚଳ କହୁନାହାନ୍ତି, କଥା କ'ଣ, ସଫା ବୁଝି ନପାରିଲେ କ'ଣ ହେଲା, ମାତ୍ର ମନଟା କେମିତି ଗୁଡ଼େଇ ପୁଡ଼େଇ ହେଉଛି, ଉଦାସ ଉଦାସ ପରି ଜଣାଯାଉଛି। ଉଠି ଯାଇ ପଢ଼ିବାକୁ ବସିଲା, ହେଲେ ପଢ଼ାରେ ମନ ଲାଗୁନାହିଁ, ଏହି ଏ ବହି ଖଣ୍ଡକ ସେ ବହି ଖଣ୍ଡକ ତୁଚ୍ଛା ସେ ଓଲଟ ପାଲଟ କରୁଛି। ଅଜା ନାତି ଦୁହେଁ ଖାଇ ବସିଛନ୍ତି। ଅଜା ଟିକେ ଗଳା ଖଙ୍କାରି ଦେଇ କଥା ଆରମ୍ଭ କଲେ, ବୁଝିଲୁ ମଦନ, ବାପା ସାଆନ୍ତ ମୋତେ ପଠାଇଛନ୍ତି, ତତେ ଘେନି ଗାଁକୁ ଯିବି, ତୋର ବିଭାଘର। ମଦନ ଅଜା ମୁହଁକୁ ଏକ ଧ୍ୟାନରେ ଯାଇ କଥା ଶୁଣୁଥିଲେ, ବିଭାଘର କଥାଟି ଶୁଣି ତାଙ୍କର ମୁଣ୍ଡ ବୁଲାଇ ଦେଲାଣି, ହାତରୁ ଭାତ ଗୁଣ୍ଡାଏ କେତେବେଳେ ଖସି ପଡ଼ିଲା ତାଙ୍କୁ ଜଣାନାହିଁ। ଅଜା ସାଆନ୍ତ ଭାତ ଥାଳିଆରେ ହାତ ନେଇ ତଳକୁ ଅନାଇ କଥା ହାଙ୍କି ଯାଉଛନ୍ତି, ମଦନ କାନରେ କଥା ଗୁଡ଼ାକ ପଶୁଛି କି ନାହିଁ ତାକୁ ଜଣା। ମଙ୍ଗଳପୁର ଜମିଦାର ରାମରାମ ଦାସଙ୍କର କନ୍ୟାଟିର ଏଇ 15 ବର୍ଷ ପଶିଛି, ଖୁବ୍ ଡଉଲ, ଗୋଟିଏ ଚାଉଳରେ କଢ଼ା, ଚମ୍ପା ଫୁଲ ପରି ରଙ୍ଗ, ଖୁବ୍ ପାଠୋଇ, ଛାନ୍ଦକୁ ଛାନ୍ଦ ଗୀତ, ମୁହେଁ ମୁହେଁ ହାଙ୍କି ଯାଏ। ଦେଖ ମଦନ, ମୁଁ ଢେର ଆଡ଼େ ଲାଗି ଲାଗି ତୋ ପାଇଁ ଏଇ କନ୍ୟାଟି ଠିକ୍ କରିଛି, କନ୍ୟାକୁ ଯେତେବେଳେ ଦେଖିବୁ ଅଜା ସତୁଆ କି ମିଛୁଆ ଜାଣିବୁ, ମୋ ପାଇଁ ବକ୍ସିସ୍ ଦରକାର, ତୋ ଆଡ଼ୁ ଅଲଗା ଗୋଟିଏ ବରହମପୁରୀ ପାଟ ଯଥା ପାଇବି, କ'ଣ କହୁଛୁ ମଦନ? ମଦନର ଜ୍ଞାନ ଅଛି ଯେ ସେ ଉତ୍ତର ଦେବ, ବୋଧ କରୁ ମନ ମଧ୍ୟରେ କହୁଛି, ଯଥା ନା ତୋ ମୁଣ୍ଡ ବକ୍ସିସ୍ ପାଇବୁ। ମଦନ ରାତି ସାରା ବିଛଣାରେ ପଡ଼ି ଭାବୁଛି, ଆଖିରେ ନିଦ ନାହିଁ, ଆଜିକାଲିକା ଇଂରାଜୀ ପାଠୁଆ ଭେଣ୍ଡିଆଙ୍କ ମଧ୍ୟରୁ ଗୋଟାଏ ଅଦିନିଆ କଖାରୁ ବାହାରି ପଡ଼ନ୍ତି, ତାଙ୍କ ଜାଣିବାରେ ବାପଟା ମୂର୍ଖ କିଛି ଜାଣେ ନାହିଁ, ସେମାନେ ଆପେ ଔପନ୍ୟାସିକ, କନ୍ୟା ବାଛି ବିବାହ ହେବେ, କନ୍ୟାର ରୂପ ଗୁଣ ଘେନି ବାପ ସାଙ୍ଗରେ ବୋଲାବୋଲି କରି ବସନ୍ତି। ମଦନ ସେହିପରି ଶ୍ରେଣୀରୁ ବାହାର,
ଆଜି ଯାଏଁ ବାପର କୌଣସି କଥାରେ ସେ ଜବାବ ଦେଇନାହିଁ। ସେ ଗୋଟିଏ କଥା ଜାଣିଛି, ବାପ ପରି ମଙ୍ଗଳକାମୀ ତାହାର ଆଉ ଏ ଜଗତରେ କେହି ନାହିଁ। ଅନ୍ୟ ସ୍ୱାର୍ଥପର ଲୋକଗୁଡ଼ାଙ୍କ ପାଖରୁ କିଛି ଦୂରରେ ଥାଏ। ମାତ୍ର ମଦନ ବିଭାଘର କଥା ଶୁଣି ଟିକେ ଲାଜ ପାଇଲାଣି, ଅଜା ମୁହଁକୁ ଅନାଇ ପାରୁନାହିଁ। ବାପକୁ ଜବାବ ଦେବ କ'ଣ? ଢେର ଭାବି ଭାବି ଗୋଟାଏ କଥା ତାର ମନରେ ପଡ଼ିଗଲା, ମୋତେ ଭଲ କରି ଇଂରାଜୀ ପଢ଼ାଇବା ପାଇଁ ବାପା ଢେର ଥର କହିଛନ୍ତି। ମଦନ ଟିକେ ଖୁସି ହେଲା, ଏଇ କଥାକୁ ସଂଖାଳି କରି ଶୋଇପଡ଼ିଲା। ତହିଁ ଆର ଦିନ ସକାଳେ ଅଜା ନାତି ଦୁହେଁ ଖାଇ ବସିଛନ୍ତି। ବୁଢ଼ା ମନରେ ବିଚାରିଲା, ପିଲାଟା ତ ଜବାବ କିଛି ଦେଲା ନାହିଁ, କଥା କ'ଣ? ନାତିର ମନ ବିଡ଼ିବା ପାଇଁ ଅଜା କହି ବସିଲେ, ବୁଝିଲୁ ରେ ନାତି, ଏପରି ପରମା ସୁନ୍ଦରୀ, ଏପରି ପାଠୋଇ ପାତ୍ରୀ, ଏପରି ଭଲ ଘର ଭାଗ୍ୟକୁ ଥିଲେ ମିଳେ ହେବ ନାହିଁ କ୍ୟା? ବାପା ସାଆନ୍ତେ ଯେପରି ପୁଣ୍ୟବନ୍ତ, ତୁ ଯେପରି ପିତୃଭକ୍ତ ଧାର୍ମିକ ପିଲା, ତୋତେ କନ୍ୟା ମିଳିବ ନାହିଁ ତ ଆଉ କାହାକୁ ମିଳିବ? ଦିନେ ହେଲେ ବାପା ସାଆନ୍ତଙ୍କ କଥାରେ ନା ପଦ ତୋ ମୁହଁରୁ ମୁଁ କାଢ଼ି ନାହିଁ, ଏଥିଲାଗି ଦେଶ ଯାକ ତୋର ପ୍ରଶଂସା। ତୁ ପିଲାଟା ହେଲେ କ'ଣ ହେଲା? ସବୁ ଶାସ୍ତ୍ର ବୁଝୁ, ଜାଣୁ ଶାସ୍ତ୍ରରେ ଲେଖା ଅଛି, ବାପ ଯେଉଁ ପୁଅ ପ୍ରତି ସନ୍ତୁଷ୍ଟ ସବୁ ଦେବତାଠାରୁ ସେ ଭର ପାଏ। ଆଉ ଗୋଟେ କଥା ବୁଝିବୁ, ଏପରି ପାତ୍ରୀ ହାତରୁ ଥରେ ବାହାରିଗଲେ ଆଉ କେବେ ମିଳିବ ନାହିଁ। ବାପା ସେଇଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛନ୍ତି, ସ୍ୱୀକୃତି ହୋଇଗଲାଣି। ଆସନ୍ତା ମକର 17 ଦିନ ଶୁକ୍ଳ ଦଶମୀକୁ ଲଗ୍ନ, ତେଣିକି ଲଗ୍ନ ନାହିଁ, ଆଉ ତୋର ଯୋଡ଼ା ବୟସ ପଡ଼ିବ, ବର୍ଷେ ବିବାହ ବନ୍ଦ। ଯା ସ୍କୁଲ ମାଷ୍ଟରକୁ କହି ବୋଲି ତୋର ପୋଥିପତ୍ର ଘେନି ଚାଲିଆ, କାଲି ସକାଳେ ଚାଲିଯିବା, ଆଉ ଦିନ ନାହିଁ, ମଝିରେ ମାସ ଯୋଡ଼ାଏ ପରା। ମଦନ ବାବୁ ମୁଣ୍ଡପୋତି ଧୀରେ ଧୀରେ କହିଲେ, ବାପା କହିଛନ୍ତି ମୁଁ ଭଲ କରି ଇଂରାଜୀ ପାଠଟାଏ ପଢ଼ିବି, ବିଏ ପାସ୍ ଯାଏ ପଢ଼ିବାକୁ ମୋର ଇଚ୍ଛା, ବାପା ହେଲେ ମୋର ଆଉ ପାଠ ହେବ ନାହିଁ। ଅଜା, ହଁ ହଁ, ସେ କଥା ବି ୱାସରେ ପଡ଼ିଥିଲା, ବାପା କହିଛନ୍ତି ତୋର ଆଉ ପଢ଼ିବା ଦରକାର ନାହିଁ, ଆଉ ତୋର BA PA ପାସ୍ ଦରକାର କ'ଣ ରେ? ତୁ କ'ଣ ସରକାର ଘରେ ଚାକିରି କରିବୁ? ମଦନ ବାବୁଙ୍କ ସଂଖାଳି ସରିଲା, ଫଁ କରି ନିଶ୍ୱାସଟାଏ ପକାଇ ତୁନି ହୋଇ ବସିଲେ। ଅଜା କଥା ଶୁଣି ଜୋକ ମୁହଁରେ ଲୁଣ ଦେଲା ପରି ତୁନି ହୋଇ ବସିଲେ। ଶ୍ରୋତାବନ୍ଧୁ, ଏଇଠି ଶେଷ ହେଲା ଫକୀରମୋହନ ସେନାପତିଙ୍କ ଗଳ୍ପ ଗାରୁଡ଼ି ମନ୍ତ୍ରର ପ୍ରଥମ ଭାଗ। ଏହାର ଦ୍ୱିତୀୟ ଭାଗ ଆପଣମାନେ ପରବର୍ତ୍ତୀ ଭିଡ଼ିଓରେ ଶୁଣିପାରିବେ। ରହିଲୁ, ନମସ୍କାର।